ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପରାଜିତା ଆପଣଙ୍କ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏଠି ଦେଖିପାରୁଥିବେ, ଏଇଠି ବହି ଥୁଆ ହେଇଛି। ମୋ ପୁଅକୁ ଏଇନା ସକାଳ 10ଟା ବାଜିଛି। ଏଇ ଟାଇମ୍ରେ ମୋର ସକାଳ କାମ ସରିଯାଇଛି। ତ ଏଇ ଟାଇମ୍ରେ ମୁଁ ପୁଅକୁ ପାଠ ପଢ଼ାଏ। ସେ ଛୋଟ ପିଲା, କିଛି ପଢ଼ି ଶିଖିନି, ତ ତାକୁ ଲେଖା ଲେଖି ଆରମ୍ଭ କରେନି। ସେ ଖାଲି ବହିରୁ ସବୁ animal name, bird name, fruit name ଏଇଟାକୁ ଦେଖିକି ଶିଖାଏ। ତାପରେ ଏଇ ବହିରୁ ତାକୁ ମୁଁ ପିଲାଙ୍କ ଗୀତ ସବୁ କେତେଟା ଶିଖେଇ ଶିଖିଛି ସିଏ ଏମିତି। ଆଉ ଡକା ଏ ବି ସି ଡି, ଅ ଆ, 1 2 ଡକା ଶିଖିଛି, ଆଉ କିଛି ଶିଖିନି। ଆଉ ଛୋଟ ପିଲା, 2.5 ବର୍ଷର ପିଲା, ଆଉ କ'ଣ ପଢ଼ିବ? ଆଉ ଆମ ଆଡ଼େ ତ ଏଇ 3 ଦିନ ହେଲା ବର୍ଷା ଲାଗି ରହିଛି ଯେ କିଛି ମାନେ କପଡ଼ା ଲତା ଶୁଖି ପାରୁନି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ କହିବେ। ଘର ଦ୍ୱାର ଯେମିତି ପଚରା ପଚରା ଲାଗୁଛି। ଏଇଠି ଦେଖନ୍ତୁ, ଆଜି ଟିକେ କୋହଲା ପାଗ ଅଛି। ଦେଖ, କୋହଲା ପାଗ ଅଛି, ଖରା ନାହିଁ, ବର୍ଷା ବି ନାହିଁ, କିନ୍ତୁ କୋହଲା ପାଗ ଅଛି। ଆଜିଠୁ ପାଗ ଟିକେ ଚେଞ୍ଜ ହେବ ବୋଧେ। ଆଉ ଆଉ ବର୍ତ୍ତମାନ ସକାଳ 10ଟା ବାଜିଗଲାଣି। ଫାଙ୍କା ଥିଲା ମୋତେ ଟିକେ, ଭାବିଲି ଟିକେ ବ୍ଲଗ୍ ବନେଇଦେବି ମୋ ପୁଅ ସାଙ୍ଗରେ। ତାକୁ ପଢ଼ଉଥିଲି, ଭାବିଲି ବ୍ଲଗ୍ ବନେଇଦେବି, ଟିକେ ଛୋଟ କ୍ଲିପ୍ ଟିକେ ଆଣିବା। ଆଜି ଦିନମାନ କ'ଣ ହେଉଛି ଆଉ ଏଇ ବ୍ଲଗ୍ ମାଧ୍ୟମରେ ଜଣେଇବି କ'ଣ କେମିତି ମୁଁ କରୁଛି। ଆଜି ଭାବୁଛି ଆପଣଙ୍କୁ ଗୋଟେ ନୂଆ ଆଇଟମ୍ଟେ, ଆଇଟମ୍ କ'ଣ ମାନେ ଏମିତି ସ୍ନାକ୍ସ ଉପରେ ଶିଖେଇବି, ସେ ଭିଡ଼ିଓ ବନେଇବି, ସେ ଭିଡ଼ିଓଟା ଆପଣଙ୍କୁ ସେୟାର କରିବି। ମାନେ ପିଲାମାନେ ସବୁବେଳେ କୁରକୁରି ଖାଇବା ପାଇଁ ଜିଦି କରନ୍ତି। ତ କୁରକୁରିଟା ଦେହ ପାଇଁ ଭଲ ନୁହେଁ। କୁରକୁରି ଅପେକ୍ଷା ଏଇଭଳି ଗୋଟେ ସ୍ନାକ୍ସ ବନେଇବେ, ପିଲା ବି ଖାଇ ଭଲ ପାଇବେ, ଶରୀର ପାଇଁ ଭଲ। ତ ସେ ଭିଡ଼ିଓଟା ମୁଁ ବନେଇବି ଆଜି, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବର୍ତ୍ତମାନ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଲଞ୍ଚ ବନେଇ ସାରିଲା ପରେ ତାପରେ ସେଇଟା ବନେଇବି, ସେଇଟା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଲଞ୍ଚର ଭିଡ଼ିଓ ବି ସେୟାର କରିବି, କ'ଣ କେମିତି ମୁଁ କରୁଛି। ତ ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖିବେ, ସ୍କିପ୍ କରିବେନି। ଏଇଭଳି ମୋ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ସେୟାର କରିବେ। ବହୁତ କଷ୍ଟରେ ମୁଁ 2ଟା ଛୁଆ ଧରି ଭିଡ଼ିଓ ବନାଉଛି, ଜାଣିପାରୁଥିବେ। ଯାହାର ଛୁଆ ଥିବେ ଜାଣିପାରୁଥିବେ ବହୁତ କଷ୍ଟ। ତ ଯେମିତି ହେଲେ ଭିଡ଼ିଓଟିକୁ ଫୁଲ୍ ଦେଖିବେ ଆଉ ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ ଦିନମାନ ଆଜି ମୁଁ ଆମର କ'ଣ ଘଟୁଛି କ'ଣ ନାହିଁ ସବୁ ଜଣେଇବି। ଆଉ ୟାକୁ ଦେଖୁଥିବେ, ଭାରି ଦୁଷ୍ଟ, ସବୁବେଳେ ହଇରାଣ କରୁଛି। ଏଇନା ଉପମା ମୁଁ ବନେଇଥିଲି ସକାଳେ, ସେ ଖାଇଛି। ସେ କେମିତି ଖାଉଥିଲା ତା ଭିଡ଼ିଓଟି ମୁଁ ଆପଣଙ୍କ ସେୟାର କରିବି, ଦେଖିବେ। ତ ଏଇଠି ରଖୁଛି। ଚାଲନ୍ତୁ ଦେଖିବା ମୁଁ ଆଜି ମଧ୍ୟାହ୍ନ ଭୋଜନ କ'ଣ ବନଉଛି ଦେଖେଇବି। ତା ଆଗରୁ ଦେଖିବେ, ଚାଲନ୍ତୁ। ମୋର 3 ଦିନ ହେଲା ବର୍ଷା ହେଉଥିଲା, କପଡ଼ା ଲାଗି ଶୁଖିନି। ବାହାରେ କେମିତି ଶୁଖେଇଛି, ବହୁତ ସାରା କପଡ଼ା ଶୁଖେଇଛି, ସବୁ ଗଦା ହେଇକି ଥିଲା। ଦେଖିବେ ସବୁ କେତେ ବାହାରେ ମୁଁ ଦେଖେଇବି ଆପଣଙ୍କୁ, ପାଗଟା ବି କେମିତି ଦେଖେଇବି। ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ। ଏଇଠି ଦେଖନ୍ତୁ କେତେ ସାରା କପଡ଼ା ମୁଁ ଶୁଖେଇଛି। 3 ଦିନ ହେଲା ସଫା କରି ପଡ଼ିଥାଏ ଘରେ, କେଉଁଠି ପକେଇବି, ଘରେ ସେମିତି ପକାଏ, ଶୁଖିନଥିଲା କିଛି। ଆଜି ଟିକେ ପାଗ ଚେଞ୍ଜ ଅଛି। ତ ଦେଖନ୍ତୁ କେତେ ସାରା କପଡ଼ା ପଡ଼ିଛି। ଏଠି ପିଲାଙ୍କର ସକ୍ସ କେତେ ବଡ଼ ପଡ଼ିଛି ଦେଖନ୍ତୁ। ଏକର ଏକର ଚାରିକର ଦେଖନ୍ତୁ ସବୁ ଭିଉ। ମୁଁ ଭିଡ଼ିଓ କରୁଛି, ମୋ ପୁଅ ଆସି ମୋ ପଛ କରେ ଠିଆ ହେଇକି କ'ଣ ଦେଖୁଛି। ଦେଖନ୍ତୁ ମାମା କ'ଣ କରୁଛି। ସବୁ ଏଇ ଘର ଆଗରେ ମୁଁ କିଛି ଫୁଲ ଗଛ ଲଗେଇଥାଏ, ଗେଣ୍ଡୁ ଗଛ ଲଗେଇଛି। ଏଇ ଥଣ୍ଡା ଦିନ ତ ଟଗର ଫୁଲ ବେଶୀ ଫୁଟେନି, ତ ଗେଣ୍ଡୁ ଫୁଲରେ ବି ଠାକୁର ପୂଜା କରେ। ଫୁଲ ଫୁଟୁଛି ନା, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। କେଉଁଦିନ ନା ଦେଖେଇବି। ଦେଖନ୍ତୁ କେମିତି ସେ ଖାଉଛି ଉପମା। ତା ଟମାଟୋ ସସ୍ ଦେଇଛି, ସେ ଟମାଟୋ ସସ୍ ଚାଟି ଚାଟି ଖାଇସାରିଲାଣି, କିନ୍ତୁ ଉପମା ସବୁ ରଖିଛି, ଖାଉନି। ମୋତେ କହିଲା ମୁଁ ହାତରେ ଖାଇବି, କିନ୍ତୁ ସସ୍ ଖାଇଦେଲାଣି, ସବୁ ଉପମା ଥୁଆ ହେଇଛି। ଲାଷ୍ଟକୁ ମୁଁ ହିଁ ତାକୁ ସବୁ ଖୁଆଇଲି। ଦେଖନ୍ତୁ କେମିତି ଖାଉଛି। ଶେଷରେ ମୋରି ହାତରେ ହିଁ ସେ ଖାଇଲା। କେମିତି ହାଇ କରୁଛି ଦେଖନ୍ତୁ। ଏପଟେ ମୁଁ ମସଲାକୁ ଆଗେ କଷୁଛି। ଦେଖନ୍ତୁ, ପରିବା ସାଙ୍ଗରେ ମିଶାଇକି ଆଗେ ପରିବାଟାକୁ ତେଲ ସନ୍ତୁଳି ଥିଲି, ସେଇଥିରେ ମସଲା ଦେଇକି ଏକାଥରେ କଷି ଦେଉଛି। ମାନେ ପରିବା ବି ସିଝିବ, ମସଲା ବି କଷି ହେବ। ତାପରେ ଦରକାର ପାଣି, ଝୋଳରେ ଯେଉଁ ପାଣି ଦେବି। ଆଉ ଏପଟେ ଦେଖନ୍ତୁ, ମୋ ପୁଅ ଆସିସାରିଲାଣି ଟ୍ୟୁସନରୁ। ଆଜି ରବିବାର, ସ୍କୁଲ ଛୁଟି, ତା ସକାଳ ଟ୍ୟୁସନ୍ ଥିଲା, ସେ ଟ୍ୟୁସନ୍ ଯାଇକି ଆସି ସାରିଲାଣି। ସେ ଆସିକି ମାମା କ'ଣ କରୁଛ? ଏକରେ ମୁଁ ବିରି ଚାଉଳ ଭେଦେଇଛି ରାତିକି ପିଠା ପାଇଁ, ତାକୁ ଧୋଇକି ଯାଉଛି ବାଟିବି। ଏକରେ ବିରି ଚାଉଳ ମୋର ବଟା ହେଇଗଲା। ତାକୁ ବାଟିକି ରଖିଲି। ମୁଁ ଏମିତି କାମ ହିଁ କରେ, ଇଆଡ଼ୁ ସିଆଡ଼ୁ ସବୁ କାମ ମିଶିକି ମୁଁ ଚାଲିଥାଏ। ଏକରେ ବିରି ଚାଉଳ ବାଟିକି ଥୋଇଦେଲି, ଏକରେ ତରକାରୀ ବି ମୋର ହେଇଗଲା, ତରକାରୀ କମ୍ପ୍ଲିଟ୍ ହେଇଗଲା। ଏକରେ ମୁଁ କ୍ଷୀରଟା ବସେଇଛି, ସେକର ସାଇଡ଼୍ରେ କ୍ଷୀରଟା ଫୁଟି ଆସିଲାଣି ଦେଖନ୍ତୁ। ସେକର ସାଇଡ଼୍ରେ କଲରା ଭାଜିବି, ଗୋଟା କଲରା ମସଲା ଦେଇ ଭିତରେ ଭାଜୁଛି। ଆପଣମାନେ କି କଲରା ଭାଜୁଥିଲେ ଘୋରଉଥିବେ, କିନ୍ତୁ ମୁଁ ଘୋରାଇନି, କାରଣ ମୁଁ ଆଗରୁ କଲରା ସିଝେଇ ଦେଇଥାଏ। ତା ଦେହରେ ଖାଲି ମସଲା କଷିକି ଭିତରେ ପୂରେଇକି ତାକୁ ତାୱାରେ ଭାଜିଦିଏ। ଏମିତି ଭଲ ଲାଗେ, ମୋ ପିଲାମାନେ ବି ଖାଆନ୍ତି। ପିଲାମାନେ ମାନେ ବଡ଼ ପୁଅ ଖାଏ, ଆମେ ଖାଉ, ସାନ ପୁଅଟେ ଛୋଟଟି ସେ ଖାଏନି। ତ କଲରା ମୋର ଭାଜି ହେଉଛି, ଏପଟେ କଲରା ଭଜା ହେଇଯିବ, ସେପଟେ କ୍ଷୀର ବି ଫୁଟିଯିବ। ଏଇଠି ମୋର ରୋଷେଇ କମ୍ପ୍ଲିଟ୍ ହେବ। ଏପଟେ ଦେଖନ୍ତୁ ରାଇସ୍ କୁକର୍ରେ ମୁଁ ରାଇସ୍ କରେ, ମୋର ରାଇସ୍ ବି ହେଇଗଲାଣି। ରାଇସ୍ କୁକର୍ଟା ଏଇ ରେଡ଼୍ ଲାଇଟ୍ ବନ୍ଦ ହେଲା ମାନେ ଜାଣିବେ ରାଇସ୍ ହେଇଗଲା। ତ ରାଇସ୍ ମୋର ହେଇଯାଇଛି। ମୁଁ ରୋଷେଇ କଲାବେଳେ ମଝିରେ ମଝିରେ ଆସି ବାହାରେ ଦେଖେ, ପିଲାମାନେ ଖେଳୁଛନ୍ତି ବାହାରେ ନା, କାଳେ ପଡ଼ିଯିବେ କି ଅସନା ମସନା ହେବେ। ମୁଁ ଆସି ବାହାରେ ଦୂରରୁ ଗୋଟେ କ୍ୟାପଚର୍ଟା ନେଉଛି, ଦେଖନ୍ତୁ କେମିତି ଦେଖାଯାଉଛି, ଦୂରରେ ଅଛନ୍ତି। ଏକରେ ଆସନ୍ତୁ, ପିଲା ତ ଖେଳୁଛନ୍ତି, ମୁଁ ବନେଇବି ଆପଣଙ୍କୁ ଯେଉଁ କହିଥିଲି ଏ ମୁଡ଼କି ବନେଇବି। ଚାଉଳ ଚୁନା, ଚାଉଳ ଅରୁଆ ଚାଉଳ ଚୁନାରେ ବନାଏ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ଲଙ୍କା ଗୁଣ୍ଡ ହାଲକା ପକାଇବେ, ଛୋଟ ପିଲା ଖାଇବେ ନା, ତ ମୁଁ ଅଳ୍ପ ହିଁ ପକାଏ। ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେବେ, ତା ସାଙ୍ଗରେ ହାଲକା ଟିକେ କଲର୍ ଗୁଣ୍ଡ ପକାଇବେ, ଟିକେ ଲୁକିଂଟା ଭଲ ଆସିବ। ଅଳ୍ପ ଟିକେ କଲର୍ ଗୁଣ୍ଡ ଜଷ୍ଟ ପକାଇଛି। ତାପରେ ଏଥିରେ ହାଲକା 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 ପାଣି ଦେଇ ଗୋଳେଇବେ, ବେଶୀ ପତଳା କରିବେନି, ଟିକେ କାଠୁଆ ରହିବ। ମଝିରେ ମଝିରେ ମୁଁ ପାଣି ଦେଇକି ଏମିତି ଗୋଳାଏ। ତାକୁ ଭଲସେ ଗୋଳେଇବେ, ଭଲସେ ଗୋଳେଇଲେ ସେ ଲୁଣ ଆଉ ଲଙ୍କା ଗୁଣ୍ଡ ଭଲସେ ମିଶିଯିବ ସବୁଆଡ଼େ। ଛାଣିଲା ପରେ କଲର୍ଟା ଟିକେ ଅଲଗା ଆସିଯିବ, ଭଲ ଆସିବ କଲର୍ଟା। ଏମିତି ବନେଇବେ, ଏଇଟା ବେଶୀ ବି ପଇସା ଖର୍ଚ୍ଚ ନାହିଁ, ଇଏ ଛାଣିଲେ ତେଲ ବେଶୀ ଟାଣିବନି, ଆଉ ଏଇଟା ଶରୀର ପାଇଁ ବି ଏତେ ଖରାପ ନୁହଁ, ପିଲାଙ୍କ ପାଇଁ ଭଲ, ପିଲା ବି ଖାଇପାରିବେ, ସମସ୍ତେ ବି ଖାଇପାରିବେ। ଏମିତି ଭଲସେ ଗୋଳେଇ ଗୋଳେଇ ଲୁଣଟା ଆଉ ଲଙ୍କା ଗୁଣ୍ଡ ଭଲ ମିଶାଇ ଦେବେ। ତାପରେ ଏଇଠି ଦେଖୁଥିବେ ମୁଁ ଏଇଠି ଛାଞ୍ଚ ରଖିଛି, ଏଇଥିରେ ମୁଁ ସେଉ ଛାଣେ, ସେଇ ଛାଞ୍ଚରେ ମୁଁ ଛାଣିବି। ତାର ଏଇ ଯେଉଁ ଷ୍ଟାର୍ ଟାଇପ୍ର ଥିବ ସେଇ ଛାଞ୍ଚରେ ଲଗେଇକି ଛାଣିବେ, ଭଲ ହେବ। ଏଥିରେ ଏଇଟା ଲାଗୁନି, ମୁଁ ତାକୁ ଆଉ ଥରେ ପୁଣି ଲଗେଇବି। କେହି କେହି ବନାନ୍ତି ମାନେ ଚାଉଳ ଚୁନା ଜନ୍ତିକି ଖରାରେ ଶୁଖେଇକି ଏମିତି ଚାପିକି ଶୁଖେଇକି ରଖନ୍ତି, 2-3 ମାସ ପରେ ୟୁଜ୍ କରନ୍ତି, ସେ ରହେ କିଛି ନାହିଁ ସେମିତି ଭଲ, ସେ ଆଉ ନରମ ହେବ। କିନ୍ତୁ ଯେହେତୁ ମୋର ଛୋଟ ଛୁଆ ମୁଁ କରିପାରେନି, ଟାଇମ୍ ଦେଇପାରେନି, ତ ମୁଁ ଏମିତି ଇନଷ୍ଟାଣ୍ଟ ବନେଇଦିଏ, ଆଉ ପିଲାମାନେ ବି ଖାଇବେ, ଆମେ ବି ଖାଇବୁ। ସମୟ ଅଭାବରୁ ମୁଁ ଏମିତି କରେ ଆଉ। ତ ଏକରେ ମୁଁ ତେଲ କଢ଼େଇ ବସେଇଥିଲି, ସେ ଗରମ ହେଇଯାଇଛି। ଏମିତି ଧୀରେ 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 ଚାରିକର ଚିପି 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 ଚାରିକର ପକାଇବେ। ଆଉ ହଁ, କଢ଼େଇ ଗ୍ୟାସ୍ ଫ୍ଲେମ୍ଟା ମିଡ଼ିୟମ୍ ରଖିବେ, ହାଇରେ ରଖିଲେ ସେ ଉପରେ ତ ଲାଲ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିବ ଆଉ କ୍ରଞ୍ଚି ହେବନି। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, 2-3 ମିନିଟ୍ ପରେ ତାପରେ ତାକୁ ନଉଟେଇବେ। ଗୋଟେ ଥର ପକାଇବେ ମାନେ ମିନିମମ୍ 7-8 ମିନିଟ୍ ଲାଗିବ। 7-8 ମିନିଟ୍ ପରେ ସେ କ୍ରଞ୍ଚି ହେଇଯାଇଥିବ, ଉପରେ ବି ବେଶୀ ଲାଲ ହେବନି, ଠିକ୍ ହେଇଥିବ, ଭଲ ଲାଗିବ। ତ ଏବେ ମୁଁ ତାକୁ 2 ମିନିଟ୍ ଏଇଠି ହେଇଯାଇଛି, ନଉଟେଇ ଦେଲି। ଏବେ କି ପୁଣି କିଛି ସମୟ ଛାଡ଼ିଦେବେ। ଏଥିରେ ପଛ କରେ ଦେଖନ୍ତୁ ମୋର କାନ୍ଥରେ ଲଗେଇଛି ପେପର୍ ଲଗେଇଛି, କାରଣ ତେଲ ମସଲା ମସଲି କଷିଲା ବେଳେ ଛିଟିକି ଯାଏ, ତେଲ ଛିଟା ଲାଗିଯାଏ, ତ ସେଥିପାଇଁ ମୁଁ କାନ୍ଥରେ ପେପର୍ ଏମିତି ଲଗେଇ ଦେଇଥାଏ। ଅସନା ହେଲେ ପୁଣି ଖୋଲିଦିଏ, ପୁଣି ନୂଆ ପେପର୍ ଲଗାଏ। ଏଇଠି ୟାକୁ ବେଶୀ ଖରିକା ମାରିବେନି, ପିଠା ଖରିକା ବେଶୀ ମାରିଲେ ସେ ଭାଙ୍ଗିଯିବ, ତ ମଝିରେ ମଝିରେ ହାଲକା ନଉଟଉଥିବେ ଏମିତି। ଟିକେ ଟାଇମ୍ ଲାଗିବ। ଏବେ ଦେଖନ୍ତୁ ଏଇଟା ଆମର ହେଇଗଲାଣି। 7-8 ମିନିଟ୍ ୟା ଭିତରେ ହେଇଗଲାଣି। ତାକୁ କାଢ଼ିକି ଏମିତି ରଖିଦେଲି ମୁଁ। ଆପଣ ବି ଏମିତି ବନାନ୍ତୁ ଘରେ, ଦେଖିବେ ଟେଷ୍ଟ ବହୁତ ଭଲ ଲାଗିବ, ସମସ୍ତେ ଖାଇବାକୁ ପସନ୍ଦ କରିବେ। ମୁଁ ଏଠି ଆଉ ବାହାରି ପକାଇ ଦେଇଛି। ଏବେ ମୁଁ ସବୁ ଛାଣି ସାରିଲିଣି। ଏବେ ଛାଣିଲା ମଧ୍ୟରେ ପିଲାମାନେ ଆସନ୍ତି, ଦେଖନ୍ତୁ ନେଇ ଖାଉଛନ୍ତି। ମୋ ଦୁଇଟାଙ୍କ ପିଲା, ତାଙ୍କୁ ବହୁତ ଭଲ ଲାଗେ, ସେ ଖାଉଛନ୍ତି। ମୋର ସେ ଛଣାଛଣି ସରିଗଲା। ଏବେ ମୁଁ ଖାଇବା ପ୍ରିପାରେସନ୍ କଲି। ୟାଙ୍କ ପାଇଁ ବାଢ଼ିଛି, ଏଇନା ଖାଇବେ। ଏପଟେ ମୋ ସାନ ପୁଅ ଆସିଛି, ବାବା ପାଖରେ ବସିଛି, କହିବ ମୁଁ ଖାଇବି। ଏପଟେ ବଡ଼ ପୁଅ ଦେଖନ୍ତୁ, ସେ ତାର ଗୋଟେ ଛୋଟିଆ ଭଙ୍ଗା ଫୋନ୍। ଦେଖିଲେ ତ କେମିତି ବନେଇଲି? ଆପଣମାନେ ସେମିତି ବନେଇବେ, ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ, ଏତେ ବି ଖରାପ ଲାଗିବନି। ଟ୍ରେନ୍ଟା ଯାଉଛି, ସାଉଣ୍ଡ ଶୁଭୁଛି। ଆଉ ମଝିରେ ମଝିରେ ମୁଁ ବି ଏମିତି ବନାଏ, ପିଲାମାନେ ଖାଆନ୍ତି, ଦେଖିକି ଭଲ ଲାଗିବ। ଆଉ ଭିଡ଼ିଓ ଟିକେ ଲମ୍ବା କରିବିନି, ଏଇଠି ରଖିବି। ସେପଟେ ସିଏ ଖାଉଛନ୍ତି, ତାପରେ ଆମେ ମା' ପୁଅ ତିନି ଜଣ ଖାଇବୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି, ବ୍ଲଗିଂ ମାଧ୍ୟମରେ ଭଲ ଭଲ ଭିଡ଼ିଓ କରିବି। ସପୋର୍ଟ ନିଶ୍ଚିତ କରିବେ। ଆଉ ଭିଡ଼ିଓଟି ଲମ୍ବା କରିବାନି, ଏଇଠି ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ବାଏ। ନୂଆ ବ୍ଲଗ୍ରେ ଦେଖାହେବ। ବାଏ।